ନମସ୍କାର ଜୟ ଜଗନ୍ନାଥ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଏବେ ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଇକୋନୋମିକ୍ସର ପ୍ରଥମ ଅଧ୍ୟାୟର ସର୍ଟ କୋଶ୍ଚିନ୍ ଆଲୋଚନା କରିବା ଗୋଟିଏ ପଦରେ ପ୍ରକାଶ କର ଦଶଟି ଆମେ ସର୍ଟ କ୍ୱଶ୍ଚିନ୍ ଆଲୋଚନା କରିବା ତାହେଲେ ଆମେ ଆରମ୍ଭ କରିବା କ'ଣ ନା ଗୋଟିଏ ପଦରେ ପ୍ରକାଶ କର ଆମକୁ ଗୋଟିଏ ପଦରେ ଉତ୍ତର ଦେବାକୁ ପଡ଼ିବ ପ୍ରଥମ କୋଶ୍ଚନ କ'ଣ ଅଛି ଦ୍ରବ୍ୟର ଅଭାବ ପ୍ରତୃପ୍ତି କ୍ଷମତା দ্রব্যর অভাব পরিতৃপ্ত ক্ষমতা কণ কথায় দ্রব্য অভাব পরিতৃপ্তি ক্ষমতা উপযোগিতা বলে কুহযাই থাকে যে দ্রব্য মানবীয় অভাবক প্রত্যক্ষভাবে পূরণ করে থাকে তাকে কণ কে যে দ্রব্য মানবীয় অভাবক প্রত্যক্ষ ভাবে পূরণ করে থাকে না যে দ্রব্য মানবীয় অভাবক প্রত্যক্ষ ভাবে পূরণ খাউটি দ্রব্য বলে কুহযাই ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛା ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛାକୁ କ'ଣ କୁହାଯାଇଥାଏ ଦ୍ରବ୍ୟ ଆଉ ସେବାପ୍ରାପ୍ତିର ଇଚ୍ଛାକୁ ଆମକୁ ଅଭାବ ବୋଲି କୁହାଯାଇଥାଏ ଆମକୁ ଦ୍ରବ୍ୟ ଆଉ ସେବା ପ୍ରାପ୍ତିର ଇଚ୍ଛା କାହିଁକି ହୁଏ ଆମକୁ ଅଭାବ ଥିବାରୁ ହୁଏ ତେଣୁ ଦ୍ରବ୍ୟ ସେବାପ୍ରାପ୍ତିର ଇଚ୍ଛାକୁ ଅଭାବ ବୋଲି କୁହାଯାଇଥାଏ କୌଣସି ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ କୌଣସି ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଇଥାଏ କୌଣସି ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ ଦର ବୋଲି କୁହାଯାଇଥାଏ ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣକୁ କ'ଣ କୁହାଯାଏ ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣକୁ କ'ଣ କୁହାଯାଇଥାଏ ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣକୁ ମୂଲ୍ୟ ବୋଲି କୁହାଯାଇଥାଏ ଯେଉଁ ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ ଯେଉଁ ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ ତାକୁ କଣ କୁହାଯାଇଥାଏ ଯେଉଁ ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ ତାକୁ କୁହାଯାଇଥାଏ ଉତ୍ପାଦକ ଦ୍ରବ୍ୟ ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଇଥାଏ ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନ ବା ପ୍ରକ୍ରିୟାକରଣରେ ବ୍ୟବହୃତ ହୋଇଥାଏ ତାକୁ କ'ଣ କୁହାଯାଇଥାଏ ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନ ବା ପ୍ରକ୍ରିୟାକରଣରେ ବ୍ୟବହୃତ ହୋଇଥାଏ ତାକୁ କ'ଣ କୁହାଯାଇଥାଏ ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନ ବା ପ୍ରକ୍ରିୟାକରଣରେ ବ୍ୟବହୃତ ହୋଇଥାଏ ତାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବୋଲି କୁହାଯାଇଥାଏ କ'ଣ କୁହାଯାଏ ତାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବୋଲି କୁହାଯାଇଥାଏ ଯେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୋଜ୍ୟ ହୁଏ ନାହିଁ ତାକୁ କ'ଣ କୁହାଯାଏ ଯେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୋଜ୍ୟ ହୁଏ ନାହିଁ ତାକୁ କ'ଣ କୁହାଯାଇଥାଏ ନା ଯେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୋଜ୍ୟ ହୁଏ ନାହିଁ ତାକୁ ସର୍ବସାଧାରଣ ଦ୍ରବ୍ୟ ବୋଲି କୁହାଯାଇଥାଏ ସର୍ବସାଧାରଣ ଦ୍ରବ୍ୟ ବୋଲି କୁହାଯାଇଥାଏ ଚାହିଦା ତୁଳନାରେ ସୀମିତ ଯୋଗାଣ মানে কোণ তা কেন যায়। চাহিদা তুলনায় আমার যেত চাহিদা দিব থাকায় যোগাণটা কোণ সীমিত থাকব তাকে কে কুযায় কুযাই দুষ্প্রাপ্যতা দুপ্রাপ্যতা চাহিদা তুলনায় যোগাণ পর্যাপ্ত হয়ে বিনা মূল্যর দ্রব্য যায় কে চাহিদা তুলনায় যোগাণ পর্যাপ্ত হইতিবা বি মূল্যর দ্রব্য নিশ্চন গুড়ে খাতে আশা করছি আলোচনাটি ভালো লাগে এবং মতামত নিশ্চিত ভাবে কমেন্ট মাধ্যমে জনাইব রি ধন্যবাদ